ଆର ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିଛି। ଦେଖନ୍ତୁ ମୁଁ ନାଇକି ଏବେ ନାଇକି 3ଟା ହେଇଛି ମାନେ ଉଠିକି ମୁଁ ଭିଡ଼ିଓ ବନାଇବା শুরু କରିଲି। ଦେଖନ୍ତୁ ଆପଣମାନେ ମୋ ଭିଡ଼ିଓ ଅପଲୋଡ଼ କରିନାହିଁ ବୋଲି ଭାବୁଛ ନା, ମୋତେ ବହୁତ କାମ ଥିଲା, ସେଥିପାଇଁ ମୁଁ ଜୋରସେ ଭିଡ଼ିଓ ଅପଲୋଡ଼ କରିନାହିଁ। ଆପଣମାନେ ଭାବୁଥିବେ କ'ଣ ହେଲା ରମେଶ ଭାଇର ଭିଡ଼ିଓ ଅପଲୋଡ଼ କରିନାହିଁ ବୋଲି। ସେମିତି କିଛି ନାହିଁ, ମୋତେ ବହୁତ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। ଏବେ ଆକା ମୋତେ ନିଦ ଭାଙ୍ଗିଗଲା। ମୁଁ ଏବେ 3ଟା ହେଇଛି ଉଠିଲି, ତାପରେ ଭିଡ଼ିଓ ବନେଇଛି। ଏତେ ରାତିରେ କିଏ ହେଲେ କହିବେ କ'ଣ ଏ ପାଗଳ ହେଇଗଲା, ଏମିତି ଭିଡ଼ିଓ ବନାଉଛି ରାତିରେ ଏମିତି କରୁଛି ବୋଲି କହିବେ। ସେଥିପାଇଁ ମୁଁ ଟିକେ ଲୋକ ଥିଲାବେଳେ ନାଇକି ଭିଡ଼ିଓ ବନେଇ ନାହିଁ, ବୁଝିଲେ କି ନାହିଁ। ମାନେ କହିବେ ମୋର ଭାଇ, ଆପଣମାନେ ତ କହିବେ ନାହିଁ ଦେଖିବା ଲୋକ, କିନ୍ତୁ ଅନ୍ୟ ଲୋକମାନଙ୍କୁ ଭିତରେ ବି କେତେ ଥିବ ନା, ସେଥିପାଇଁ ମୁଁ ଲୋକ ଥିଲାବେଳେ ଭିଡ଼ିଓ ବନେଇ ନାହିଁ। ସେଥିପାଇଁ ଟିକେ ଡେରି ହେଲାଣି। ଆଉ ମୋତେ ଡେରି ନାହିଁ, କିନ୍ତୁ କାମ ବହୁତ ଥିଲା। ମୁଁ ବହୁତ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିବାରେ ତ ବହୁତ ଦିନ ଲାଗିବ, ଆଉ ମୋତେ ବହୁତ ସମୟ ବି ଲାଗିବ। ଯେଉଁ କାମ ଥିଲା ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ ଏପର୍ଯ୍ୟନ୍ତ ୟୁଟ୍ୟୁବରେ। ଆଉ ମୋର ନେଇକି ଜଙ୍ଗଲ କାମ ତ ଜାଣିଛନ୍ତି ନା କେତେ କାମ। ମୁଁ ଏବେ ମୋତେ ନିଦ ବି ମୋତେ ଠିକ୍ରେ ଯାଉନି, ହେଲେ କିନ୍ତୁ ଜୋରସେ ଉଠିକି ମୁଁ ନେଇକି ଭିଡ଼ିଓ ବନାଇବା শুরু କରିଲି। ମୁଁ ରହୁଛି ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। ଶୋଇପଡ଼ିବି ୟାର, ମୋତେ ବହୁତ ନିଦ ଲାଗୁଛି।